ନିଯୁକ୍ତି ବିରୋଧରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ। ଆଜି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳନ୍ଦୁ ରାୟ ଓ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଏହି ଶିବିରରେ ଯୋଗଦାନ କରିଥିବା ବେଳେ ସମୁଦାୟ 18 ଗୋଟି ପଞ୍ଜିକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 5 ଗୋଟି ସାମୂହିକ ଦରଖାସ୍ତ ରହିଥିବା ବେଳେ 13 ଗୋଟି ବ୍ୟକ୍ତିଗତ ଦରଖାସ୍ତ ରହିଥିଲା। ଗ୍ରହଣ କରାଯାଇଥିବା ସମସ୍ତ ଦରଖାସ୍ତ ମଧ୍ୟରୁ ଗୋଟିଏ ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିବା ବେଳେ ଅନ୍ୟାନ୍ୟ ଦରଖାସ୍ତ ଗୁଡ଼ିକୁ ସମାଧାନ ପାଇଁ ସମ୍ପୃକ୍ତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ଶିବିରରେ ଭୋଲା କୁମାର ବର୍ମା ତରଭା ଏନ୍ଏସ୍ସିରେ ବେଆଇନ ନିଯୁକ୍ତି ଦିଆଯାଇଥିବା ନେଇ ଅଭିଯୋଗ କରିଥିଲେ। ତରଭା ଏନ୍ଏସ୍ସିରେ ଏମ୍ଆଇଏସ୍ ପଦବୀ ଥାଇ ମଧ୍ୟ ବିଶ୍ୱରଞ୍ଜନ ମିଶ୍ର ନାମକ ବ୍ୟକ୍ତିକୁ ଡାଟା ଏଣ୍ଟ୍ରି ଅପରେଟର ଭାବେ ଅସ୍ଥାୟୀ ନିଯୁକ୍ତି ଦିଆଯାଇଛି। ସେ ଡାଟା ଏଣ୍ଟ୍ରି ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟରେ ଦଖଲ ଦେଉଥିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ ଟେଣ୍ଡର ପ୍ରକ୍ରିୟା, ଟ୍ରେଡ୍ ଲାଇସେନ୍ସ, ଆବାସ ବଣ୍ଟନ ଦାୟିତ୍ୱରେ ଥିବା ଦର୍ଶାଇ ଏହି ହିତାଧିକାରୀଙ୍କୁ ସିଧାସଳଖ ସଂସ୍ପର୍ଶରେ ରହୁଥିବା ଭଳି ନାନା ଅଭିଯୋଗ ହୋଇଛି। ସେହିପରି ନାରାୟଣ ମେହେର ଏନ୍ଏସ୍ସିରେ 2011 ବର୍ଷରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିବା ବେଳେ 2021 ବର୍ଷରେ ସହାୟକ ଟିକସ ଆସୁଳକାରୀ ପଦବୀରେ ରହିଥିବା ଶ୍ରୀ ବର୍ମା ଅଭିଯୋଗ କରିଛନ୍ତି। ସହାୟକ ଟିକସ ଆସୁଳକାରୀ ପଦବୀ ପାଇଁ ଯାହାକି ଖାଲି ରହିଥିବା ପଦବୀରେ ନିୟୋଜିତ ହୋଇଥିଲେ, ମାତ୍ର ଅଦ୍ୟାବଧି ସରକାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶାଙ୍କ ଦ୍ୱାରା ପାଇଥିବା ପଦୋନ୍ନତିର ଅନୁମୋଦନ ହୋଇନାହିଁ ବୋଲି ପୂର୍ବରୁ ମାଗିଥିବା ଆର୍ଟିଆଇ ତଥ୍ୟ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଜିଲ୍ଲାପାଳ ବିମଳନ୍ଦୁ ରାୟ ଏହାର ତଦନ୍ତ ପାଇଁ ପିଡି ଡିଆର୍ଡିଏଙ୍କୁ ଦାୟିତ୍ୱ ଦେଇଥିବା ଜଣାଯାଇଛି। ଆଜିର ଏହି ଶିବିରରେ ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଶ୍ରୀ ଅଶ୍ୱିନୀ ମେହେର, ଉପଜିଲ୍ଲାପାଳ ସୋନପୁର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି, ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅକ୍ଷୟ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ତରଭା ବିଡିଓ ଅନିଲ କୁମାର କୁଲ୍ଲୁ, ତହସିଲଦାର କୀର୍ତ୍ତି ଚନ୍ଦ୍ର ପ୍ରଧାନଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ।